आरंभ करने निमंते जीवा और इस समय रे मु पवित्र धर्मशास्त्र रु गोटे अंश मु पाठ करे आपण माने देखि पारिबे गीत संहिता 55 अध्याय पाठ करुची। आहे आस आमे माने सदाप्रभु को उद्देश्य रे गान करू, आमे माने परित्राण को शैल को उद्देश्य रे आनंद ध्वनि करू, आमे माने धन्यवाद करी ताहांको छामको आसु, आमे माने गीत द्वारा ताहांको उद्देश्य रे आनंद ध्वनि करू। कारण सदाप्रभु महान परमेश्वर और सकल देवता उपरि महान राजा अटंती। पृथ्वीर गभीर स्थान सबु ताहांकर हस्तगत, पर्वत गणर शिख मध्य ताहांकर, समुद्र मध्य ताहांकर, से ताहा सृष्टि कले, पुणी शुष्क भूमि ताहार हस्त निर्मित। आहे आस उबुड़ होई प्रणाम करू, आमମାନଙ୍କ सृष्टिकर्ता सदाप्रभुଙ୍କ ଛାମୁରେ ଆଣ୍ଠୁପାତ। ପ୍ରଭୁ ଆପଣ ଏହି ପଠିତ ବା ମୁଖ ନିଃସୃତ ଜୀବନ୍ତ ବାକ୍ୟ ଦେଇ ଉପସ୍ଥିତ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଏହି ସମୟରେ ବର୍ଷିପ୍ର ସମୟ ଅତିରିକ୍ତ ହୋଇଛି 5ଟା 15 ହେଲାଣି। ଆଉ ସମୟକୁ ଦୃଷ୍ଟି ଆଗରେ ରଖି ଆମେ ଆଜିର କାର୍ଯ୍ୟ କରିବା। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମଙ୍କ ପ୍ରିୟ ଭଉଣୀ ଅଛନ୍ତି, ସିଷ୍ଟର ଅଛନ୍ତି, ପ୍ରବୀଣା ମଲ୍ଲିକ ଦିଦି ଅଛନ୍ତି, ଆଉ ସେ এই সময় ওয়ার্শিপ রে আমানଙ୍କୁ কড়াই নেবে। প্রেজ দ লর্ড সিস্टर, প্রেজ দ লর্ড। प्रेज द लॉर्ड बेबी। ଆପଣ ଆଗକୁ ଆସନ୍ତୁ ଏବଂ ওয়ার্শিপ ରେ ଆମମାନଙ୍କୁ କଢାଇ ନେବେ। सर्वप्रथम सृष्टिकर्ता को धन्यवाद दबा संगे संगे होस्ट आज्ञा को धन्यवाद दिए सुंदर समय सुजोग निमंते ता सहित लीमा दीदी को भी धन्यवाद दिए सुंदर भाव आह्वान कर आसंत समय जमरे उपस्थित होता प्रत्येक प्रभुंर प्रिय दास दासी मानक मन हृदय सहित प्रेज द लॉर्ड। नमस्कार। जो परमेश्वर प्रातः समय आम को अनुग्रह कृपा कर चरण तले बसवाई आम मान सुजोग से दयामय परमेश्वर को आम मैंने आराधना करवा प्रशंसा करेंगे। प्रभु तुम्हें मो सहाय मो प्रतिपालक, प्रभु तुम्हें मो सहाय मो प्रतिपालक। दिन परे दिन राति परे राति बीती जाए मास बरस आराधना करे तुमरे नामरे पाइबाकु तुम आशीष। प्रभु तुम्हें मो सहाय मो प्रतिपालक, प्रभु तुम्हें मो सहाय मो प्रतिपालक। प्रतिदिन प्रति पहरे प्रभु तुम्हें अछ मो पाखरे। प्रतिदिन प्रति पहरे प्रभु तुम्हें अछ मो पाखरे। निद्रा जाए अति सहरे प्रभु नीति तुम नाम धरी सैन्याधिपति सदा प्रभु हे। प्रभु तुम्हें मो सहाय मो प्रतिपालक, प्रभु तुम्हें मो सहाय मो प्रतिपालक। तुम्हारा चलार ए जीवन तुम्हारी दयार मोर प्राण। तुम्हारा चलार ए जीवन तुम्हारी दयारे मोर प्राण। पाप दोष मोर क्षमा कर दिया मते तुम
ପରିତ୍ରାଣ। ପାପ ଦୋଷ ମୋର କ୍ଷମା କର, ଦିଅ ମତେ ତୁମ ପରିତ୍ରାଣ। ଅନାଦିରାଜ ସଦା ପ୍ରଭୁ ହେ, ପ୍ରଭୁ ତୁମେ ମୋ ସହାୟ, ମୋ ପ୍ରତିପାଳକ। ପ୍ରଭୁ ତୁମେ ମୋ ସହାୟ, ମୋ ପ୍ରତିପାଳକ। ବାସ୍ତବରେ ଆମମାନଙ୍କ ପରମେଶ୍ୱର ଆମମାନଙ୍କର ସହାୟ ଅଟନ୍ତି, ସେ ଆମମାନଙ୍କ ପ୍ରତିପାଳକ ଅଟନ୍ତି। ତେଣୁକରି ଆମମାନଙ୍କର ଜୀବନକୁ ସୁସ୍ଥ ରଖିବା ପରମେଶ୍ୱର ଅଟନ୍ତି। ଆମମାନେ ଯେତେବେଳେ ବି ଅସୁବିଧାରେ ରହୁ, ବିପଦରେ ପଡିଯାଉ, ପରମେଶ୍ୱର ସେଇ ତାଙ୍କର ହସ୍ତ ଦ୍ୱାରା ଆମମାନଙ୍କ ହାତକୁ ଧରି ଆମମାନଙ୍କ ଜୀବନରେ ସୁଖ ଶାନ୍ତି ସବୁ ପ୍ରଦାନ କରନ୍ତି। ଆସନ୍ତୁ ସେଇ ଆମମାନଙ୍କ ଶାନ୍ତିର ରାଜା ନିମନ୍ତେ ଆଉ ଗୋଟେ ଗୀତ ଗାଇ ଆମମାନେ ଆରାଧନା କରିବା। ବଞ୍ଚିବେ ଯଦି ଯୀଶୁ ତୁମ ଲାଗି, ମରିବେ ଯଦି ଯୀଶୁ ତୁମ ପାଇଁ, ବଞ୍ଚିବେ ଯଦି ଯୀଶୁ ତୁମ ପାଇଁ, ମରିବେ ଯଦି ଯୀଶୁ ତୁମ ଲାଗି। ଭଲ ପାଇ ମତେ ପ୍ରଭୁ ତୁମେ ନିଜର କଲ, ହୃଦୟରେ ମତେ ଶାନ୍ତି ଦେଇ ସାହାରା ହେଲ। ଭଲ ପାଇ ପ୍ରଭୁ ତୁମେ ମତେ ନିଜର କଲ, ହୃଦୟରେ ମତେ ଶାନ୍ତି ଦେଇ ସାହାରା ହେଲ। ହେ ମୋର ଜଗତନାଥ, ତୁମ୍ଭ ଠାରେ ମୋର ନିଶ୍ୱାସ। ହେ ମୋର ଦୁଃଖୀର ନାଥ, ତୁମ୍ଭ ଠାରେ ମୋର ବିଶ୍ୱାସ। ପବନ ପରି ମୋ ଜୀବନେ ବିପଦ ମୋ ପାଖେ ପାଖେ ଖାଲି ରହୁଥିଲା। ଦିନ ପରେ ଦିନ ମୁଁ ଖୋଜି ବୁଲିଲି, ତଥାପି ଶାନ୍ତି ମିଳୁନଥିଲା। ପବନ ପରି ମୋ ଜୀବନେ ବିପଦ ମୋ ପାଖେ ପାଖେ ଖାଲି ରହୁଥିଲା। ଦିନ ପରେ ଦିନ ମୁଁ ଖୋଜି ବୁଲିଲି, ତଥାପି ଶାନ୍ତି ମିଳୁନଥିଲା। ଭଲ ପାଇ ମତେ ପ୍ରଭୁ ତୁମେ ନିଜର କଲ, ହୃଦୟରେ ମତେ ଶାନ୍ତି ଦେଇ ସାହାରା ହେଲ। ଭଲ ପାଇ ମତେ ପ୍ରଭୁ ତୁମେ ନିଜର କଲ, ହୃଦୟରେ ମତେ ଶାନ୍ତି ଦେଇ ସାହାରା ହେଲ। ହେ ମୋର ଦୁଃଖୀର ନାଥ, ତୁମ୍ଭ ଠାରେ ମୋର ବିଶ୍ୱାସ। ହେ ମୋର ଜଗତନାଥ, ତୁମ୍ଭ ଠାରେ ମୋର ନିଶ୍ୱାସ। ଜାଣିଗଲି ପ୍ରଭୁ ତୁମେ କାଇସ, ମୋ ଜୀବନରେ ତୁମେ ସାହାରା। ମୋ ଚରଣ ପାଇଁ ତୁମ ବାକ୍ୟ ପ୍ରଭୁ ଅନ୍ଧାରକୁ ଆଲୋକ ଦିଲା। ଜାଣିଗଲି ପ୍ରଭୁ ତୁମେ କାଇସ, ମୋ ଜୀବନରେ ତୁମେ ସାହାରା। ମୋ ଚରଣ ପାଇଁ ତୁମ ବାକ୍ୟ ପ୍ରଭୁ ଅନ୍ଧାରକୁ
ଆଲୋକ ଦିଲା। ଭଲ ପାଇ ମତେ ପ୍ରଭୁ ତୁମେ ନିଜର କଲ, ହୃଦୟରେ ମତେ ଶାନ୍ତି ଦେଇ ସାହାରା ହେଲ। ଭଲ ପାଇ ମତେ ପ୍ରଭୁ ତୁମେ ନିଜର କଲ, ହୃଦୟରେ ମତେ ଶାନ୍ତି ଦେଇ ସାହାରା ହେଲ। ହେ ମୋର ଜଗତନାଥ, ତୁମ୍ଭଠାରେ ମୋର ବିଶ୍ୱାସ। ହେ ମୋର ଦୁଃଖୀର ନାଥ, ତୁମ୍ଭଠାରେ ମୋର ନିଶ୍ୱାସ। ବାସ୍ତବରେ ଆମମାନଙ୍କ ପରମେଶ୍ୱର ଆମମାନଙ୍କର ଦୁଃଖ ସୁଖର ଜୀବନର ସାଥୀ ଅଟନ୍ତି। ସେ ଆମମାନଙ୍କ ସହିତ ବିଶ୍ୱସ୍ତ ପରମେଶ୍ୱର ଅଟନ୍ତି। ତେଣୁକରି ଆସନ୍ତୁ ଆମମାନେ ଏଇ ଦିନ ମାନଙ୍କରେ ପରମେଶ୍ୱର ଠାରେ ମନ ଆତ୍ମା ପ୍ରାଣ ଦେଇ ଏ ଦୁର୍ଦିନ ସମୟରେ ଆମେ ଯେତେ ପରମେଶ୍ୱରଙ୍କର ନିକଟବର୍ତ୍ତୀ ହେବା, ପ୍ରଭୁ ଆମମାନଙ୍କୁ ପ୍ରଚୁରତା ଭାବରେ ଆଶୀର୍ବାଦ କରିବେ। ଏଇ ଶେଷ ଗୀତଟି ଗାଇ ପରମେଶ୍ୱରଙ୍କର ଆରାଧନା କରିବା। खुद को मैं देता हूँ, पूरे दिल से अर्पण करता हूँ। कुम्हार के हाथों में बर्तन समान, मुझको बना दे तू मेरे प्रभु। खुद को मैं देता हूँ, पूरे दिल से अर्पण करता हूँ। कुम्हार के हाथों में बर्तन समान, मुझको बना दे तो मेरे प्रभु। मैं थकना न जाऊं प्रभु, इस जिंदगी में कभी, जब तक जाने प्रभु संग तेरे रहना है। मैं थकना न जाऊं प्रभु, इस जिंदगी में कभी, जब तक जाने प्रभु संग तेरे रहना है। अनुग्रह दे तेरे आत्मा से, ताकि बना रहो मैं सर्वदा। अनुग्रह दे तेरे आत्मा से, ताकि बना रहो मैं सर्वदा। अपने जान दे तूने, यीशु मैं तेरा हूँ। पीछे ना हट जाऊं मैं, ऐसा समय दे प्रभु। आमीन। अपने जान दे तूने, यीशु मैं तेरा हूँ। पीछे ना हट जाऊं मैं, ऐसा समय दे प्रभु। उद्धार की घोषणा करेंगे, सामर्थ से मुझको तो भर दे प्रभु। उद्धार की घोषणा करेंगे, सामर्थ से मुझको तो भर दे प्रभु। वचनों में स्थिर रहूं मैं,
यीशु तेरा तक तुझसे लिपटा रहूं मैं। यीशु तू काफी मुझे बचनों में से रहूं मैं। यीशु तेरा आने तक तुझसे लिपटा रहूं मैं। यीशु तू काफी मुझे खुद को मैं देता हूँ। पूरे दिल से अर्पण करता हूँ। कुम्हार के हाथों में बर्तन समान मुझको बना दे तो मेरे प्रभु। खुद को मैं देता हूँ। पूरे दिल से अर्पण करता हूँ। कुम्हार के हाथों में बर्तन समान मुझको बना दे तो मेरे प्रभु। सर्वशक्तिमान परमेश्वर प्रिय राजा, प्रभु तुम्हें सर्वशक्तिमान अट विश्वस्तमय प्रभु। प्रभु तुम चरण तले बसिले प्रभु आम जीवन अनेक शांति मिली था प्रिय परमेश्वर। प्रभु ये प्रातः समय तुम मान को मन्वित कर तुम चरण तले आम मान को प्रभु ये पवित्र दिन में तुम आराधना करने तुम वाक्य शुणा प्रभु तुम अनुग्रह कर तुम महान आम को धन्यवाद दौची। प्रभु प्रत्येक दिन तुम दयार आम मान जीवन प्रत्येक दिन प्रभु आम मानकर पारिवारिक जीवन रे प्रभु आम मानकर व्यक्तिगत जीवन में सबु समय प्रभु तुम आम मान ढाल सदृश होई आम मान प्रत्येक प्रभु आम मान सहित रही आम मान जीवन आनंद भरवा परमेश्वर अट। प्रभु तुम स्तुति हो तुम महिमा हो तुम गौरव हो प्रातः समय परमेश्वर जिते परिवार प्रभु आम जोड़ी प्रत्येक मन जानी परमेश्वर तुम्हें फल दबा प्रभु अट। मंगलमय राजा आगामी समय प्रभु तुमर वाक्यर समय पिता परमेश्वर तुम्हें से वाक्य द्वारा तुमर प्रिय दासक मुखर तुम्हें कथा कह से वाक्य द्वारा आम आज पवित्र दिन जपरी आशीर्वाद युक्त हो पार प्रभु तुम्हें दया कर प्रत्येक पवित्र उपस्थित रख परमेश्वर। प्रभु आम जपरी भय जबर मन नहीं प्रभु से निगुण तत्व को बुझीपार से प्रकार ज्ञान आम प्रदान कर। प्रिय राजा प्राप्त समय तुम चरण तल निज जीवन समर्पण कर प्रत्येक प्रिय भाई भौणी मान को भक्ता आज्ञा लीड कर सिस्टर को प्रत्येक समर्पण कर छोट निवेदन केवल शीघ्र आसुवा प्रेमिकमय क्षमामय दयामय मो प्रिय प्रभु जीशु नाम प्रार्थना मागे आमीन आमीन। प्रेज द लॉर्ड दीदी, धन्यवाद। प्रेज द लॉर्ड दी धन्यवाद आम मान को सुंदर वर्षिप आम मान को कढ़ी नहीं सकाशु धन्यवाद दिए। धन्यवाद प्रभु आपको बहुल भाव में आशीर्वाद करंतु प्रत्येक विषय प्रभु आपण सहवर्ती है आगामी दिन मानक गौरवार्थी प्रभु व्यवहार और इस समय आम अनाउंसमेंट शुणा विज्ञापन जदि अच्छी ताहले होस्ट महाशय को अनुरोध करे से सम्मुख को आसवे और विज्ञापन प्रकाश करेंगे। नाଇଁ ବିଜ୍ଞାପନଟା ବାକ୍ୟ ପରେ କରିବା। धन्यवाद इस समय वाक्य शुणवा निमंते जीवा ऑलरेडी वाक्य निमंते प्रार्थना होइछि मध्यस्थी मध्य प्रार्थना करा जायछि पुणी आम मानकर अंबिका सिस्टर मध्य प्रार्थना करियछन्ति सेथिपाई मु पदे वाक्य आम पाठ करी तापरे आम वाक्य शुणा जीवा आपण मैंने देखिपारे गीत संहिता 138 अध्याय 103 पद मु पाठ करे मो तुंड को तुम वाक्य किपरि मधुर हाँ मो मुख को ताहा मधु अपेक्षा मधुर। प्रभु आपण वाक्य प्रभु आशीर्वाद करतु ए समय आम वाक्य शुणा जीवा प्रभु दास
ଢେଙ୍କାନାଳରୁ ପାଳକ ମହାଶୟ ବେହେରା ମହାଶୟଙ୍କୁ ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୁଁ ନମସ୍କାର ଜଣାଏ। ନମସ୍କାର ସାର୍। ନମସ୍କାର। ନମସ୍କାର ସାର୍, ଆପଣଙ୍କର ସମୟ ଆପଣ ସମ୍ମୁଖକୁ ଆସିବେ ପାଠ୍ୟ ପଢିବା ପାଇଁ। ଏ ସମୟରେ ଆମେ ପ୍ରଥମେ ଅନେକ କଥାବାର୍ତ୍ତା ଆମେ ସ୍ୱାଗତ କରୁଛୁ। ସମସ୍ତଙ୍କୁ ପ୍ରେଜ ଦ ଲର୍ଡ, ଗୁଡ ମର୍ଣ୍ଣିଂ, ନମସ୍କାର। ପ୍ରେଜ ଦ ଲର୍ଡ, ନମସ୍କାର। ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦିଏ ଯେ ପ୍ରଭୁ ଅନୁଗ୍ରହ କରି ପୁନର୍ବାର ରିଅଲ ମିନିଷ୍ଟ୍ରି ମାଧ୍ୟମରେ ଆପଣ ମାନଙ୍କ ପାଖରେ ପହଞ୍ଚିବା କରିବା ସଙ୍ଗେ ସଙ୍ଗେ ରିଅଲ ମିନିଷ୍ଟ୍ରି ମୁଁ ଧନ୍ୟବାଦ ଜ୍ଞାପନ କରେ, କାରଣ ସେ ଏକ ସୁନ୍ଦର ମାଧ୍ୟମ ଆମମାନଙ୍କୁ ଦେଇଅଛନ୍ତି। ଆମକୁ ପ୍ରତିଦିନ ସକାଳେ ଏଇ ରିଅଲ ମିନିଷ୍ଟ୍ରି ମାଧ୍ୟମରେ ପ୍ରଭୁଙ୍କ ପାଦ ତଳେ ଏକାଠି ହେବା ସଙ୍ଗେ ସଙ୍ଗେ ପରସ୍ପରଙ୍କୁ ଭେଟିବାର ଗୋଟେ ସୁନ୍ଦର ପ୍ରୟାସ ସେ ଆମମାନଙ୍କ ପାଇଁ ଆଣି ଦେଇଅଛନ୍ତି। ଯେବେ ରିଅଲ ମିନିଷ୍ଟ୍ରି ନଥାନ୍ତା ହୁଏତ ଆମମାନେ ଏହିପରି ପରସ୍ପର ପ୍ରତ୍ୟେକ ଜଣଙ୍କୁ ପ୍ରତିଦିନ ଆମମାନେ ଭେଟି ପାରନ୍ତୁ ନାହିଁ। ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ପ୍ରଭୁ ପିଟର ବାବୁଙ୍କୁ ସୁନ୍ଦର ବୋଝ ଦେଇଅଛନ୍ତି, ସୁନ୍ଦର ଦାନ ଦେଇଅଛନ୍ତି। ଅନେକଙ୍କର ନିମନ୍ତେ ସେ ଯୋଉ ପ୍ରତିଦିନ ସକାଳେ ଏଇ ଆଶୀର୍ବାଦର ଭେଟ ନେଇ ଆସନ୍ତି, ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ପ୍ରଭୁ ପିଟର ବାବୁଙ୍କୁ ପ୍ରଚୁର ପ୍ରଚୁର ଆଶୀର୍ବାଦ କରନ୍ତୁ। ତ ସଙ୍ଗେ ସଙ୍ଗେ ଆଜିର এই ସଭାକୁ ପରିଚାଳନା କରୁଥିବା ମାନସୀ ଲିମା ଭଉଣୀଙ୍କ ନିକଟରେ ମଧ୍ୟ ମୁଁ ବହୁତ ଧନ୍ୟବାଦୀ। ଅତି ସୁନ୍ଦର ଭାବରେ ଆଉ ସେ ସ୍ୱାଗତ କରିଅଛନ୍ତି ପ୍ରଭୁଙ୍କର ବାକ୍ୟ ବିତରଣ କରିବା ପାଇଁ, ତାଙ୍କୁ ମଧ୍ୟ ଧନ୍ୟବାଦ ଦିଏ। ପୁଣି ଧନ୍ୟବାଦ ଦିଏ ପ୍ରବୀଣା ଭଉଣୀଙ୍କୁ, ଯିଏ କି ସୁନ୍ଦର ଗୀତ ଗାଉଥିଲେ ପ୍ରଭୁଙ୍କର ଗୌରବ ନିମନ୍ତେ, ତାଙ୍କ ପାଇଁ ମଧ୍ୟ ଧନ୍ୟବାଦ ଦିଏ। ଅନେକ ଜଣ ପ୍ରଭୁଙ୍କର ଦାସ ଅଛନ୍ତି, ଆଉ ପ୍ରଭୁଙ୍କର ସଦ୍ଭକ୍ତ ଦାସ ମାନଙ୍କୁ ମଧ୍ୟ ମୋର ହୃଦୟର କୃତଜ୍ଞତା ଏବଂ ନମସ୍କାର ଜଣାଏ। ଆଉ ପ୍ରଭୁଙ୍କର ଧନ୍ୟବାଦ ହଉ। ବାକ୍ୟ ମଧ୍ୟକୁ ଯିବା ପୂର୍ବରୁ ଗୋଟେ ଗୀତ, ଯୋଉ ଗୀତ ଗାଉଥିଲେ ଦିଦି ପ୍ରବୀଣା ଦିଦି, ସେ ଗୀତରେ ଗୀତଟା ବହୁତ ଭଲ, ମାନେ ହୃଦୟ ସ୍ପର୍ଶୀ ଗୀତ, କିନ୍ତୁ ସେଥିରେ ଗୋଟେ ଶବ୍ଦ ଅଛି, ସେ ଶବ୍ଦଟା ମତେ ଟିକେ ଭଲ ଲାଗୁନାହିଁ। ସେଇଟାକୁ ଯଦି ଟିକେ କରେକ୍ସନ କରିକି ଆମେ ଗାଆନ୍ତେ ଭଲ ହୁଅନ୍ତା। ଇଭିନ ସେ ଗୀତର ଯୋଉ ୟୁଟ୍ୟୁବରେ ଆସିଥିଲା, ସେ ଗୀତକୁ ତାର ଡେସ୍କ୍ରିପସନ ରେ ମଧ୍ୟ ମୁଁ ମୋର କମେଣ୍ଟ ଦେଇଥିଲି, କିନ୍ତୁ ଯେ ଲେଖିଛନ୍ତି ସେ ଗୀତକୁ ତାକୁ ସେ କରେକ୍ସନ କରିବାକୁ ପ୍ରସ୍ତୁତ ନୁହନ୍ତି। ଆପଣ ମାନେ ନୋଟିସ କରିପାରୁଥିବେ। ଆଉ ଯୋଉ ଗୀତଟା କି ବଞ୍ଚିବି ଯଦି ଯୀଶୁ ତୁମ ପାଇଁ, ମରିବି ଯଦି ଯୀଶୁ ତୁମ ପାଇଁ, କିନ୍ତୁ ସେଥିରେ ଯୋଉ ଜଗତର ନାଥ ଶବ୍ଦଟି ଅଛି, ସେଇ ଶବ୍ଦଟା ଜମା ଭଲ ଲାଗୁନି। କାରଣ ଅଲରେଡି ଜଗତର ନାଥ ଶବ୍ଦଟି ଜଗତର ନାଥ ପାଇଁ ବ୍ୟବହାର ହେଇସାରିଛି। ତେଣୁ ଯୋଉଟା ରିଜେକ୍ଟ ହେଇ, ମାନେ ଯୋଉଟା ୟୁଜ ହେଇସାରିଛି, ସେ ୟୁଜ ଶବ୍ଦକୁ ଆମେ ବ୍ୟବହାର କରିବାଟା ମତେ କାହିଁ ଭଲ ଲାଗୁନାହିଁ। ଜଣେ ପ୍ରଭୁଙ୍କର ଦାସ ଭାବରେ ମୁଁ ଚାହେଁ ମୋର ପ୍ରଭୁ ମହାନ ପ୍ରଭୁ, ସେ କାର ନିମନ୍ତେ ବ୍ୟବହାର ହେଇଥିବା ଶବ୍ଦକୁ ତାଙ୍କ ପାଇଁ ବ୍ୟବହାର କଲେ ଭଲ ଲାଗେ। ଯଦ୍ୟପି ଈଶ୍ୱର ଜଗତକୁ ପ୍ରତିପାଳନ କରନ୍ତି, ଈଶ୍ୱର ସବୁର ବିଷୟ ଅଟନ୍ତି, କିନ୍ତୁ ଅଲରେଡି ଗୋଟେ ଜଗତର ପ୍ରଭୁ ପାଇଁ ବୋଲି ସେ ଶବ୍ଦଟା ବହୁଳ ମାତ୍ରାରେ ବ୍ୟବହାର ହଉଛି। ତେଣୁ ସେ ଉପରେ ମୁଁ ଟିକେ କେବଳ ରଖିଲି। ତେଣୁ ସେଇ ଶବ୍ଦଟାକୁ କେବଳ ଆପଣ ଡିଲିଟ କରିକି ତା ଉପରେ ଆଉ ଗୋଟେ କଣ ଶବ୍ଦ ଲଗେଇକି ବ୍ୟବହାର କରିକି ଗାଆନ୍ତୁ, କିଛି ଅସୁବିଧା ନାହିଁ ହେଲା। ଯଦି ଲେଖକ ଯଦି ପରିବର୍ତ୍ତନ କରୁନାହାନ୍ତି, ଅନ୍ତତ ପକ୍ଷେ ଆପଣ ନିଜେ କରିବେ। ମୁଁ ଗୋଟେ ଗୀତ ସେଇ ପ୍ରକାର ଭାବରେ ଗୀତଟି ଗାଏ। ସେ ଗୀତଟା ଆଉ ଗୋଟେ ଗୀତ, ଯୋଉ ଗୀତଟାକୁ ମୁଁ ମଧ୍ୟ ସେ ଧ୍ୟାନ ଦିଅ ହେ ପ୍ରଭୁ ବୋଲି ଗୀତର ନାଁ ଥିଲା। ଧ୍ୟାନ ଦିଅ ହେ ପ୍ରଭୁ ପ୍ରାର୍ଥନା ଯାଏ ଓହରି। ସେ ଗୀତଟାରେ ମଧ୍ୟ ସେ ଧ୍ୟାନ ଦିଅ ଶବ୍ଦଟିକୁ ମୁଁ ଗାଇଲା ବେଳେ
ଦୟା କର ହେ ପ୍ରଭୁ ବୋଲି କହିକି ମୁଁ ଗାଉଛି। କାରଣ ଈଶ୍ୱର ସଦାବେଳେ ଧ୍ୟାନରେ ଅଛନ୍ତି, ସେ ଆମମାନଙ୍କର ପ୍ରତିଟି ବିଷୟକୁ ଧ୍ୟାନ ଦିଅନ୍ତି। ତେଣୁ ସେ ଧ୍ୟାନ ଦିଅ ଶବ୍ଦଟିକୁ ମୁଁ ଗାଇଲା ବେଳେ ଦୟା କର ହେ ପ୍ରଭୁ ବୋଲି କହିକି ଗାଉଛି। ତେଣୁ ଭଉଣୀ ଆପଣଙ୍କର ଗୀତକୁ ମୁଁ କମେଣ୍ଟ କରୁନାହିଁ, ଆପଣଙ୍କର ଗୀତ ସ୍ୱର ବହୁତ ସୁନ୍ଦର ଥିଲା, ହୃଦୟସ୍ପର୍ଶୀ ଥିଲା, କିନ୍ତୁ ସେଇ ଗୋଟେ ଶବ୍ଦ ତାକୁ ଆପଣ ଆଡଜଷ୍ଟ କରିକି ଗାଇବେ। ଓକେ, ପ୍ରଭୁଙ୍କ ନାମର ଧନ୍ୟବାଦ। ଆଜି ପ୍ରଭୁଙ୍କର ବାକ୍ୟ ବିତରଣ କରିବା ପାଇଁ ପ୍ରଭୁ ଏ ସୁନ୍ଦର ସୁଯୋଗ ଦେଇ ଅଛନ୍ତି। ସିଧାସଳଖ ପିଟର ବାବୁଙ୍କ ସହିତ ମୋର କଥାବାର୍ତ୍ତା ହେଇନାହିଁ। ଆଉ ମୁଁ ଗୋଟେ ମିଟିଂ ରେ ଥିଲି, ଆଉ ସେ ମୋର ମିସେସଙ୍କ ସହିତ କଥା ହେଇଛନ୍ତି ଏବଂ ଆଜିର ବାକ୍ୟ ଦେବା ପାଇଁ ଏ ସୁନ୍ଦର ସୁଯୋଗ ଆଣି ଦେଇଛନ୍ତି। ମୋର ଗୋଟେ କାହାଣୀ ମନେ ପଡେ। ଆଉ ବମ୍ବେରେ ଥରେ ଜଣେ ହୋଟେଲ ମାଲିକ ସେ ଗୋଟେ ଆନାଉନ୍ସମେଣ୍ଟ କଲେ। ସେ ଆନାଉନ୍ସମେଣ୍ଟ ରେ ଏପରି ଥିଲା ଯେ ଏଇଠି ଗୋଟେ ପୋଖରୀ ଅଛି, ଆଉ ସେ ପୋଖରୀରେ ଗୋଟେ କୁମ୍ଭୀର ଅଛି, ଭୋକିଲା କୁମ୍ଭୀର ଅଛି। ଆଉ ଯଦି ସେଇ ପୋଖରୀକୁ କେହି ଜଣେ ପାରି ହେଇକି ଆରପଟକୁ ଆସିବ, ତାକୁ 5 ଲକ୍ଷ ଟଙ୍କା ମିଳିବ। 5 ଲକ୍ଷ ଟଙ୍କା ମିଳିବ। ଆଉ ଯଦି ସେ ପୋଖରୀରେ ସେ ମରିଗଲା, ତାହେଲେ କମ୍ପାନସେସନ ପାଇଁ ତାଙ୍କର ପରିବାରକୁ 2 ଲକ୍ଷ ଟଙ୍କା ମିଳିବ। ଯଦି ସେ ଜିତିବ 5 ଲକ୍ଷ ପାଇବ, ଯଦି ସେ ହାରିଗଲା ତାହେଲେ ସେ ତ ମରିଯିବ, ତେଣୁ ତା ପରିବାରକୁ କମ୍ପାନସେସନ ପାଇଁ 2 ଲକ୍ଷ ଟଙ୍କା ମିଳିବ। ଆଉ ଏଇ କଥାଟି ସମସ୍ତେ ଶୁଣିଲେ, କିନ୍ତୁ କିଏ ଯିବ? କୁମ୍ଭୀର ତ ଖାଇଦବ ନା। ତେଣୁକରି ସମସ୍ତେ ଆସିଛନ୍ତି ଦେଖିବା ପାଇଁ। ଆଉ ସେଠି ଠିଆ ହେଇଛନ୍ତି। ଠିଆ ହେଇଥିବା ଭିତରେ ହଠାତ୍ କରି ଗୋଟେ ଶବ୍ଦ ହେଲା। ଆଉ ସେ ଶବ୍ଦ ଭିତରେ ସମସ୍ତେ କହିଲେ, କିଏ କିଏ କିଏ? ଆରେ କିଏ? ଦେଖ ଦେଖ ଦେଖ, ହେଇ ଯାଉଛି ଯାଉଛି, ଜଣେ ଲୋକ ଯାଉଛି, ଦୌଡୁଛି ଦୌଡୁଛି ଦୌଡୁଛି। ହଁ ହଁ, ଏଇ ଦେଖ ତା ପଛରେ କୁମ୍ଭୀର ବି ଗଲାଣି, ଏ ମରିଯିବ ନା କଣ, ଖାଇଦବ ନା କଣ? ଏଇ ପ୍ରକାର ସମସ୍ତେ ବ୍ୟସ୍ତତା ଭିତରେ, ଉତ୍କଣ୍ଠାର ପୂର୍ଣ୍ଣ ଭିତରେ ଥିବା ସମୟରେ ପାଣିକୁ ଭେଦ କରି, ପାଣିକୁ ଚିରି ଆର ପଟରେ ସେଇ ଲୋକଟି ପହଞ୍ଚିଗଲା। ଆଉ ପହଞ୍ଚି ଗଲା ପରେ ସେ ବେହୋସ ହେଇଗଲା। ଆଉ ତାର ମାନେ ନିଶ୍ୱାସ ପ୍ରଶ୍ୱାସ ଚାଲୁଥାଏ ସତ, କିନ୍ତୁ ତାର ଜୀବନ ନଥାଏ। ଆଉ ସେତେବେଳେ ଯେତେବେଳେ ତାର ବେହୋସରୁ ମାନେ ସେ ଚେତାକୁ ଆସିଲା, ସେତେବେଳେ ସେ ତା ପାଟିରୁ, ସେ ତ ସେପଟେ ପହଞ୍ଚି ଯାଇଛି, ଆଉ ସମସ୍ତେ କରତାଳ ଦେଇକି ଉତ୍ସାହିତ କରୁଛନ୍ତି, ଯାହା ହଉ ଯାହା ହଉ, ତମେ 5 ଲକ୍ଷ ଟଙ୍କା ପାଇବା ପାଇଁ ଯୋଗ୍ୟ ହେଇଗଲ। କିନ୍ତୁ ସେଇ ଭିତରେ ସେଇ ଲୋକଟି ସେ ପଚାରୁଛି, ଆଗ ମତେ କୁହ, କିଏ ମତେ ପାଣିକୁ ପେଲିଲା? କିଏ ମତେ ପାଣିକୁ ପେଲିଲା, ଏ କଥା କୁହ। ଆଉ ସେ ଭିଡ ଭିତରୁ ତାଙ୍କର ସ୍ତ୍ରୀ ହାତ ଉଠେଇଲେ, କହିଲେ, ମୁଁ ସେଇ ଲୋକ ତୁମକୁ ପାଣିକୁ ପେଲିଲି। କାରଣ ମୁଁ ଜାଣିଲି ତୁମେ ଅଦରକାରୀ, ତୁମେ କିଛି କରିପାରିବ ନାହିଁ। ଆଉ ତେଣୁ କରି ତୁମେ ତ ଜିତିଥିଲେ ତ ପାଇଥାନ୍ତ, କିନ୍ତୁ କାଳେ ତୁମେ ଜିତିବ ନାହିଁ, ତେଣୁ କିଛି ନହେଲେ ଟଙ୍କା କାହିଁକି ଯିବ, 2 ଲକ୍ଷ ଟଙ୍କା ମୋର ଲାଭ ହବ, ଅନ୍ତତଃ ପକ୍ଷେ ମୋ ପରିବାରକୁ ମୁଁ ବଞ୍ଚେଇ ପାରିବି। ତ ଗୋଟେ ଜଷ୍ଟ ସକାଳୁ ସକାଳୁ ଆପଣ ଟିକେ ଫ୍ରେଶ ହୁଅନ୍ତୁ, ଆଉ ଟିକେ ସମସ୍ତଙ୍କ ମୁହଁରେ ଟିକେ ହସ ଦେଖିବା ପାଇଁ ଚାହେଁ, ସେଥିପାଇଁ କାହାଣୀଟି କହିଲି। ଆଉ କହିବାକୁ ଗଲେ, ଆଉ ସେମିତି ହେଇଛି, ତ ମୋ ସ୍ତ୍ରୀ ମତେ ପେଲି ଦେଇଛନ୍ତି ପୋଖରୀ ମଝିକୁ। ଏବେ ମୁଁ ପହଁରୁଛି, ଆଉ ମୁଁ ପହଞ୍ଚିଲା ପରେ ଆପଣ ମାନେ ତାଳି ମାରିବେ ଯେ ମୁଁ ପହଞ୍ଚି ଗଲି। ଆଉ ପିଟର ଭାଇ ସିଆଡୁ ସେ ଉପହାରଟି ଦେବେ, 5 ଲକ୍ଷ ଟଙ୍କା ଗିଫ୍ଟ ଗୋଟେ ଦେବେ, ଆଉ ମୁଁ ସେଟା ଧରିବି। ଓକେ, ପ୍ରଭୁ ନାମର ଧନ୍ୟବାଦ ହଉ। ଯାହା ବି ହଉ, ପ୍ରଭୁଙ୍କର ସେବା କରିବା ସେଟା ଜଗତର ବିଷୟ ଥିଲା, କିନ୍ତୁ ଏଇଟା ହଉଛି ଆତ୍ମିକ ସେବା। ଆମମାନେ ଯେତେବେଳେ ପ୍ରଭୁଙ୍କ ସେବା କରୁ, ଏଥିରେ ପ୍ରଭୁଙ୍କର ଆଶୀର୍ବାଦ ଥାଏ। ତେଣୁ ପ୍ରିୟ ମାନେ, ମୁଁ ଆଜି ସେଥିପାଇଁ ଆପଣଙ୍କୁ ଗୋଟେ ସୁନ୍ଦର ବିଷୟ ରଖିବା ପାଇଁ ଚାହେଁ। ତାହା ହଉଛି, ଯେତେବେଳେ ଆମମାନେ ଖ୍ରୀଷ୍ଟଙ୍କ ଠାରେ ସଂଯୁକ୍ତ ହଉ, ଖ୍ରୀଷ୍ଟଙ୍କ ସହିତ ଲାଗି ରହୁ, ସେ ଜୀବନର ଗୋଟେ ଫଳାଫଳ ବିଷୟରେ ଆପଣ ମାନଙ୍କୁ କହିବା ପାଇଁ ଚାହେଁ। ତେଣୁ ଦୟାକରି ମୋ ସହିତ ଖୋଲନ୍ତୁ ଯୋହନ ଲିଖିତ ସୁସମାଚାର, ତାର 15 ପର୍ବ, ତାର 5 ପଦକୁ ଆମମାନେ ପାଠ କରିବା। ଯୋହନ ଲିଖିତ ସୁସମାଚାର 15 ଅଧ୍ୟାୟ, ତାର 5 ପଦ।
ମୁଁ ଦ୍ରାକ୍ଷଲତା ତୁମ୍ଭେମାନେ ଶାଖା। ମୋ ଠାରେ ରହେ ଓ ମୁଁ ଯାହାଠାରେ ରହେ ସେ ପ୍ରଚୁର ଫଳ ଫଳେ, କାରଣ ମୋ ବିନା ତୁମେମାନେ କିଛି କରିପାର ନାହିଁ। ପ୍ରଭୁର ଆମର ଧନ୍ୟବାଦ ହଉ। ପ୍ରଭୁ ଏହି ପଠିତ ବାକ୍ୟରେ ଆମମାନଙ୍କର ଶ୍ରବଣରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଯେ ଏହା ଗୋଟେ ଅତି ପୁରାତନ ବିଷୟ ଅଟେ। ଯୋହନ 15 ପର୍ବ ସମସ୍ତଙ୍କର ପ୍ରାୟ ମୁଖସ୍ଥ ପଦ ଅଟେ, କାରଣ ଯୀଶୁ ଏଠି ନିଜକୁ ଗୋଟେ ଦ୍ରାକ୍ଷଲତା ସହିତ ତୁଳନା କରିଛନ୍ତି ଏବଂ ଆପଣଙ୍କୁ ମତେ ତାଙ୍କର ଶାଖା ବୋଲି କହିଅଛନ୍ତି। ଗୋଟେ ଗଛ ଏବଂ ଡାଳର ସମ୍ପର୍କ, ଯେ ପର୍ଯ୍ୟନ୍ତ ଡାଳଟି ଗଛରେ ଲାଗିକି ରହିଛି ସେ ପର୍ଯ୍ୟନ୍ତ ତାହା ଉତ୍କୃଷ୍ଟ ଦେଖାଯାଉଥିବ, ଉତ୍ତମ ଦେଖାଯାଉଥିବ ଏବଂ ତାହା ପ୍ରସ୍ଫୁଟିତ ହେଉଥିବ, ସେଥିରେ ଫୁଲ ଆସୁଥିବ, ଫଳ ବି ଧାରଣ କରୁଥିବ। ଯୋଉ ଗଛ ଗୁଡିକ ଫଳ ଗଛ ସେଗୁଡିକରେ ଫଳ ମଧ୍ୟ ହେଉଥିବ। କିନ୍ତୁ ଯେତେବେଳେ ସେ ଡାଳଟି କୌଣସି କାରଣରୁ ଭାଙ୍ଗିଯାଏ, ତାହା ବେଳକୁ ବେଳ ଶୁଖିଯାଏ, ପଚିଯାଏ, ନଷ୍ଟ ହେଇଯାଏ ଏବଂ ତାହା ଫୋପଡା ଯାଏ। ଦରକାର ପଡିଲେ ବଗିଚାର ମାଳି ବା ବଗିଚାର ଯିଏ କର୍ତ୍ତା ବା ସେଇ ଗଛର ଯିଏ ମାଲିକ, ସେ ଦେଖନ୍ତି ଡାଳଟି ଶୁଖି ଯାଇଛି, ଆଉ କାହିଁକି ଅନ୍ୟ ଡାଳ ପ୍ରତି ସେ ଖରାପ ହବ, ତେଣୁକରି ସେ କଟୁରୀରେ ବା କିଛି କାଟିବା ଯନ୍ତ୍ରରେ ତାକୁ କାଟିକି କଣ କରନ୍ତି, ବାହାରେ ପକେଇ ଦିଅନ୍ତି। ପ୍ରିୟ ମାନେ, ଆପଣ ଏବଂ ମୁଁ ଆମେ ଏକ ଅଦରକାରୀ ନହୁଁ, ଆମେ ଦରକାରୀ ବିଷୟ ଅଟୁ। ଈଶ୍ୱରଙ୍କର ଦରକାରୀ ବିଷୟ ଅଟୁ। ଈଶ୍ୱର ଯେତେବେଳେ ଆପଣଙ୍କୁ ମତେ ନିର୍ମାଣ କଲେ, ସେଇ ମାତାର ଉଦରରେ ଯେତେବେଳେ ଆମମାନଙ୍କୁ ଗଢିଲେ, ସେଇ ସମୟରେ ଆପଣ ଏବଂ ମୁଁ ଗୋଟେ ଅଦରକାରୀ ପାତ୍ର ଭାବରେ ଆମେ ଜଗତକୁ ଆସିନୁ, ଗୋଟେ ଦରକାରୀ ପାତ୍ର ଭାବରେ। ହାଲେଲୁୟା। এই ପ୍ରାତଃ ସମୟରେ ଆପଣଙ୍କୁ ପ୍ରଭୁ ମତେ କଥା କହିବା ପାଇଁ ଚାହାନ୍ତି, ମତେ ଏବଂ ଆପଣ ମାନଙ୍କୁ, ଯେ ଆମମାନେ ଈଶ୍ୱରଙ୍କର ଉପଯୋଗୀ ପାତ୍ର ଅଟୁ, ଅଦରକାରୀ ନହୁଁ। ଆମେ ତାଙ୍କର ଉପଯୋଗୀ ବ୍ୟବହାର ପାତ୍ର ଅଟୁ। ଆଉ ସେଇ ପାତ୍ରକୁ ସେ ବ୍ୟବହାର କରିବା ପାଇଁ ଚାହାନ୍ତି, ଯାହାକି ଏଇଠି ଆଜି ଆମେ ବାକ୍ୟରେ ଦେଖୁଛୁ। ଯୀଶୁ କହୁଛନ୍ତି, ମୁଁ ଦ୍ରାକ୍ଷଲତା ତୁମେ ମାନେ ଶାଖା। ଯେ ମୋ ଠାରେ ରହେ ଓ ମୁଁ ଯାହାଠାରେ ରହେ, ଏଇଟା ବଡ ଗୁରୁତ୍ୱପୂର୍ଣ୍ଣ। ଆମେ ଈଶ୍ୱରଙ୍କ ଠାରେ ରହିବା ଏବଂ ଈଶ୍ୱର ଆମ ଠାରେ ରହିବେ, ଦୁଇଟି ବିଷୟ ହେବା ଦରକାର। କେବଳ ମୁଁ ତାଙ୍କ ଠାରେ ରହିବି ନୁହଁ, କିନ୍ତୁ ସେ ମୋ ଠାରେ ରହିବା ଦରକାର। ମୁଁ ତାଙ୍କ ଠାରେ ରହିବାର ମାନେ କଣ? ମୁଁ ପ୍ରତିଦିନ ପ୍ରାର୍ଥନା କରୁଛି, ବାକ୍ୟ ଅଧ୍ୟୟନ କରୁଛି, ଗିର୍ଜାକୁ ଯାଉଛି, ଉପବାସ କରୁଛି, ପ୍ରାତଃ ସମୟରେ ପ୍ରଭୁଙ୍କ ଚରଣ ତଳେ ବସୁଛି, ଏଇଟା ମୁଁ ତାଙ୍କ ଠାରେ ରହିବା। କିନ୍ତୁ ସେ କଣ ମୋ ଠାରେ ଅଛନ୍ତି କି? ସେ ମୋ ଠାରେ ରହିବାର ମାନେ କଣ? ସେ ମୋ ଠାରେ ରହିବାର ମାନେ ମୋ ଠାରେ ଖ୍ରୀଷ୍ଟ ପ୍ରତିଫଳିତ ହେବା ଆବଶ୍ୟକ। ମୋ କଥାରେ, ମୋ କାର୍ଯ୍ୟରେ, ମୋ ଆଚାର ବ୍ୟବହାରରେ, ମୋର ସଂଗତିରେ ସେ ରହିବା ଆବଶ୍ୟକ। ଆଜି ମୁଁ ତାଙ୍କ ଠାରେ ରହୁଛି, ପ୍ରତି ଜାଗାରେ ମତେ ଲୋକ ଦେଖି ଖୁସି ହଉଛନ୍ତି, ଓ ସାମୁଏଲ ଭାଇ, ସାମୁଏଲ ପାଷ୍ଟର, ଓ ତାଙ୍କ ଠାରେ ଯୀଶୁଙ୍କ ଠାରେ ସେ ଲାଗି ରହିଛନ୍ତି, ତାଙ୍କ ଭଳି ଲୋକ କେହି ନାହାନ୍ତି, ସେ କେତେ ସୁନ୍ଦର ଗୀତ ଗାଆନ୍ତି, ସେ କେତେ ସୁନ୍ଦର ବାକ୍ୟ ପ୍ରଚାର କରନ୍ତି, କେତେ ସୁନ୍ଦର ପ୍ରାର୍ଥନା କରନ୍ତି, ଓ ତାଙ୍କର ଚର୍ଚ୍ଚରେ ସଦାବେଳେ ଆମେ ଦେଖୁଛୁ ଉପସ୍ଥାନ, ଓ ତାଙ୍କର ମଣ୍ଡଳୀରେ ଲୋକମାନଙ୍କ ସହିତ ସହଭାଗିତା, ରିଭାଇଭାଲ ମିଟିଂରେ ତାଙ୍କର ପ୍ରଚାର ଭଲ ଲାଗୁଛି। ଏଇଟା ଯୀଶୁଙ୍କ ଠାରେ ମୁଁ ରହିଛି ବୋଲି ଜଣା ପଡୁଛି। କିନ୍ତୁ ଯୀଶୁ କଣ ମୋ ଠାରେ ଅଛନ୍ତି କି? ବେଳେ ବେଳେ ମୋର କଥାବାର୍ତ୍ତା ଅନେକଙ୍କୁ ଆଘାତ ଦଉଛି। ମୁଁ ହୁଏତ ଯେତେବେଳେ ଲୋକଙ୍କ ସମ୍ମୁଖରେ ଛିଡା ହଉଛି, ନମ୍ରତାରେ ଛିଡା ହଉଛି, ମୁଁ ଯେତେବେଳେ ଲୋକଙ୍କ ଆଗରେ ଛିଡା ହଉଛି, ଗୋଟେ ପ୍ରାର୍ଥନାଶୀଳ ପରି ଦେଖାଯାଉଛି, କିନ୍ତୁ ମୁଁ ଯେତେବେଳେ ଲୋକଙ୍କ ଠାରୁ ବାହାରକୁ ଚାଲି ଆସୁଛି, ସେତେବେଳେ ମୋର ଆଚାର ବ୍ୟବହାର କି ପ୍ରକାର? ସେତେବେଳେ କଣ ଯୀଶୁ ମୋ ଠାରେ ଅଛନ୍ତି କି? ଗୁରୁତ୍ୱପୂର୍ଣ୍ଣ ବିଷୟ ଏଠି ସେଇ କଥା କୁହାଉଛି, ଗୋଟେ ଆତ୍ମିକ ଫଳ ଧାରଣ। ପ୍ରଥମ ପଏଣ୍ଟ ହେଲା ଆତ୍ମିକ ଫଳ ଧାରଣ। ଯୀଶୁ ଖ୍ରୀଷ୍ଟଙ୍କ ଠାରେ ସଂଯୁକ୍ତ ଜୀବନର ପ୍ରଥମ ବିଷୟ ହଉଛି ଆପଣ ଏବଂ ମୋ ଜୀବନରେ ଆତ୍ମିକ ଫଳ ଧାରଣ ହବ, ଯୋଉଟା କି ଗାଲାତୀୟ 5:22 ପଦରେ ଦେଖୁଛୁ, 22 ଏବଂ 23 ପଦରେ।
ଆପଣଙ୍କ ଠାରେ ସେ ଆତ୍ମିକ ଫଳ ଦେଖା ଯାଉଥିବ। ମାନେ ଆତ୍ମାଙ୍କର ଫଳ ଗୋଟାଏ ଅଛି, ତାର ପାଖୁଡା ଯୋଉ 9ଟି ପାଖୁଡା, ଯେମିତି ଆମେ କମଳା ବା କାନ୍ଧିଆ ଯଦି କହିବା, ଗାଉଁଲି ଭାଷାରେ କାନ୍ଧିଆ ବୋଲି କୁହାଯାଏ। ଆଉ କମଳା ବା କାନ୍ଧିଆକୁ ଯଦି ଆମେ ଖୋଲିବା, ସେଥିରେ ପାଖୁଡା ପାଖୁଡା ହେଇକି ସବୁ ବାହାରିବ। ସେମିତି ଆତ୍ମାଙ୍କର ସେଇ ଫଳଟା ତାର ପାଖୁଡା ଗୁଡିକ ଅଛି। ପ୍ରେମ, ଆନନ୍ଦ, ଶାନ୍ତି, ଦୀର୍ଘ ସହିଷ୍ଣୁତା, ପରୋପକାରିତା, ମୃଦୁତା, ଭଦ୍ରତା, ଆତ୍ମ ସଂଯମ, ଏଇ 9ଟି ପାଖୁଡା ସେଠୁ ବାହାରିବ। এই ପ୍ରାତଃ ସମୟରେ ଆପଣ ଏବଂ ମୁଁ ବସିଥିବା ସମୟରେ ଚିନ୍ତା କରିବା ଯେ ମୁଁ ଯଦି ଖ୍ରୀଷ୍ଟଙ୍କ ଠାରେ ଅଛି ଏବଂ ଖ୍ରୀଷ୍ଟ ଯଦି ମୋ ଠାରେ ଅଛନ୍ତି, ଖ୍ରୀଷ୍ଟ ମୋ ଠାରେ ଅଛନ୍ତି କି ନାହିଁ, ଆଜି ପ୍ରାତଃ ସମୟରେ ଆମେ ନିଜକୁ ବିବେଚନା କରିବା। ମୁଁ ତ ଖ୍ରୀଷ୍ଟଙ୍କ ଠାରେ ଅଛି, ନହେଲେ ମୁଁ କାହିଁକି ମୁଁ ପ୍ରାର୍ଥନାରେ ବସି ନଥାନ୍ତି, ମୁଁ କେବେ ବି ସକାଳ ସମୟକୁ ଆସି ନଥାନ୍ତି, କେବେ ବି ମୁଁ ଚର୍ଚ୍ଚକୁ ଯାଇ ନଥାନ୍ତି। ଯେହେତୁ ମୁଁ ଖ୍ରୀଷ୍ଟଙ୍କ ଠାରେ ଅଛି, ତେଣୁ କରି କିନ୍ତୁ ଖ୍ରୀଷ୍ଟ ମୋ ଠାରେ ଅଛନ୍ତି କି ନାହିଁ କେତେବେଳେ ଜଣା ପଡିବ? ଆପଣ ଯେତେବେଳେ ଲୋକଙ୍କ ସହିତ ଆଳାପ କରନ୍ତି, ଯେତେବେଳେ ଆପଣ ଆପଣଙ୍କର ଘରେ ବିଚରଣ କରନ୍ତି, ସେତେବେଳେ ତାହା ଜଣା ପଡିବ। ଆପଣଙ୍କର କଥାବାର୍ତ୍ତାରେ ଜଣା ପଡିବ, ଆପଣଙ୍କର ଆଚାର ବ୍ୟବହାର ଜଣା ପଡିବ। ଆପଣ ଗାଳି ଦଉଛନ୍ତି, ଅଭିଶାପ ଦଉଛନ୍ତି, କଟୁ କଥା କହୁଛନ୍ତି, ନା କଣ କଣ ସବୁ କରୁଛନ୍ତି। ଖ୍ରୀଷ୍ଟ ଯଦି ଆପଣଙ୍କ ଠାରେ ଥିବେ, ତାହେଲେ ଆପଣଙ୍କର ବ୍ୟବହାର ମଧ୍ୟ ଏକ ପରିବର୍ତ୍ତିତ ହବ। ଆତ୍ମିକ ଫଳ ଧାରଣ। ଆଜି ଅନେକ ଜଣ ପ୍ରାର୍ଥନା କରନ୍ତି, ଶକ୍ତିରେ ପ୍ରାର୍ଥନା କରନ୍ତି ଓ ଶକ୍ତିର କାର୍ଯ୍ୟ ଗୁଡିକ କରନ୍ତି, କିନ୍ତୁ ତାଙ୍କର ପାରିବାରିକ ଜୀବନ ଠିକ ନଥାଏ। ସ୍ୱାମୀ ସ୍ତ୍ରୀର ସମ୍ପର୍କ ସୁଧାର ନଥାଏ, ପିଲାମାନଙ୍କ ସହିତ ତାଙ୍କର ସମ୍ପର୍କ ଠିକ ନଥାଏ, ତାଙ୍କର ପିଲାମାନେ ଅନ୍ୟତ୍ର ବୁଲୁଥାନ୍ତି, ତାଙ୍କର ପିଲାମାନେ ଭିନ୍ନ ଆଡେ ଯାଉଥାନ୍ତି, ତାଙ୍କ ପରିବାରର ମାନେ ଉତ୍ତମ ସମ୍ପର୍କ ଗୋଟେ ନଥାଏ। ତେଣୁ ଖ୍ରୀଷ୍ଟ ଯୋଉ ବ୍ୟକ୍ତିଙ୍କ ଠାରେ ନଥାନ୍ତି, ସେଇ ବ୍ୟକ୍ତିଙ୍କର ଜୀବନରେ ଦୁର୍ବଳତା ଆସିଯାଏ। ତେଣୁ ପ୍ରଥମ ବିଷୟ ହଉଛି, ଆମମାନେ ଖ୍ରୀଷ୍ଟଙ୍କ ସହିତ ସଂଯୁକ୍ତ ଜୀବନର ପ୍ରଥମ ବିଷୟ ହେଲା ଆତ୍ମିକ ଫଳ ଧାରଣ। ଦ୍ୱିତୀୟ ବିଷୟ ତାର 7 ପଦରେ ଲେଖାଯାଏ। ଦ୍ୱିତୀୟ ବିଷୟ ତାର 7 ପଦରେ ଲେଖାଯାଏ, ଯଦି ତୁମେ ମୋ ଠାରେ ରୁହ ଆଉ ମୋହର ବାକ୍ୟ ତୁମମାନଙ୍କ ଠାରେ ରୁହେ, ତାହେଲେ ଯେକୌଣସି ବିଷୟ ଇଚ୍ଛା କର ତାହା ମାଗ, ଆଉ ତୁମମାନଙ୍କ ନିମନ୍ତେ ତାହା ସାଧିତ ହେବ। ଦ୍ୱିତୀୟ ବିଷୟ ହଉଛି ଯେ ଆପଣ ଯଦି ଖ୍ରୀଷ୍ଟଙ୍କ ଠାରେ ସଂଯୁକ୍ତ ଜୀବନ କାଟୁଅଛନ୍ତି, ତାହେଲେ ଆପଣ ପ୍ରାର୍ଥନାର ଉତ୍ତର ପାଇବେ। ଦ୍ୱିତୀୟ ବିଷୟ ହେଲା ପ୍ରାର୍ଥନାର ଉତ୍ତର। ଆପଣ ଖ୍ରୀଷ୍ଟଙ୍କ ଠାରେ ଅଛନ୍ତି, ଖ୍ରୀଷ୍ଟ ଆପଣଙ୍କ ଠାରେ ଅଛନ୍ତି, ଆପଣଙ୍କ ସଂଯୁକ୍ତ ଜୀବନ କାଟୁଅଛନ୍ତି, ଅତଏବ ଆପଣ ଯାହା ପ୍ରାର୍ଥନା କରିବେ, ପ୍ରଭୁ ଆପଣଙ୍କର ପ୍ରାର୍ଥନା ଶୁଣିବେ, ପ୍ରଭୁ ଆପଣଙ୍କର ପ୍ରାର୍ଥନାର ଉତ୍ତର ରଖିବେ। ଆପଣଙ୍କର ପ୍ରାର୍ଥନା ବ୍ୟର୍ଥ ହେବ ନାହିଁ, ଆପଣ ଯାହା ମାଗିବେ ତାହା ସାଧିତ ହେବ, କାରଣ ଆପଣ ଖ୍ରୀଷ୍ଟଙ୍କ ଠାରେ ଅଛନ୍ତି। ସେଇ କଥା ସେ କହୁଛନ୍ତି। ପୁରା ଏ ପଦଟି ଲାଗି ରହିଛି। ଏଇ ଗୋଟାଏ ପଦକୁ ପ୍ରଚାର କଲେ ବା ଏଇ ଗୋଟିଏ ବାକ୍ୟକୁ ପ୍ରଚାର କଲେ ଅନେକ ସମୟ ଚାଲିଯିବ, କିନ୍ତୁ ମୁଁ କେବଳ ଚୁମ୍ବକରେ କହିବା ପାଇଁ ଚାହେଁ, ଯଦି ତୁମେ ମୋ ଠାରେ ରୁହ, ସେଠି କହିଲେ ଯଦି ତୁମେ ମୋ ଠାରେ ରୁହ ଏବଂ ଖ୍ରୀଷ୍ଟ ତୁମ ଠାରେ ରୁହନ୍ତି। ଏଠି କୁହାଯାଉଛି ଯଦି ତୁମେ ମୋ ଠାରେ ରୁହ ଓ ମୋ ବାକ୍ୟ ତୁମ ମାନଙ୍କ ଠାରେ ରୁହେ। ଈଶ୍ୱରଙ୍କର ବାକ୍ୟ ଆମେ ତ ଅନେକ ଜାଣିଛୁ, କିନ୍ତୁ ଈଶ୍ୱରଙ୍କର ବାକ୍ୟ ମୋ ଠାରେ ରହିପାରେ ନାହିଁ। ଅନେକ ଥର ମୋ ଠାରେ ଈଶ୍ୱରଙ୍କର ବାକ୍ୟ ରହିପାରେ ନାହିଁ, ସେଇଥିପାଇଁ ସମସ୍ୟା ଆସେ, ସେଇଥିପାଇଁ ଦୁଃଖ ଆସେ, ସେଇଥିପାଇଁ ଆମମାନଙ୍କର ପାରିବାରିକ ଜୀବନରେ ସମସ୍ୟା ଅଧିକରୁ ଅଧିକ ବ୍ୟାପ୍ତ ହୁଏ। ତେଣୁ ଦ୍ୱିତୀୟ ବିଷୟ ହଉଛି, ଆମେ ଯେତେବେଳେ ଈଶ୍ୱରଙ୍କ ଠାରେ ରହିବା, ଈଶ୍ୱର ଆମ ଠାରେ ରହିବେ ଏବଂ ପ୍ରାର୍ଥନାର ଉତ୍ତର ଗୁଡିକ ପାଇବା। ସମୟ ଅଭାବରୁ ମୁଁ ପଦ ଗୁଡିକ ଆପଣଙ୍କୁ ଦେଖାଉନାହିଁ, କେବଳ ଏତିକି ଚୁମ୍ବକରେ କହିବି। ଯେତେବେଳେ ବାଳକ ସାମୁଏଲ ବୃଦ୍ଧି ପାଇଲେ, ପ୍ରଥମ ସାମୁଏଲର ଘଟଣା ଅଟେ, ଯେତେବେଳେ ବାଳକ ସାମୁଏଲ ବୃଦ୍ଧି ପାଇଲେ, ସେଇ ସମୟରେ ପ୍ରଭୁ ତାଙ୍କୁ ବ୍ୟବହାର କଲେ ଆଉ ତାଙ୍କର ଗୋଟିଏ କଥା ତଳେ ପଡିବାକୁ ଦେଲେ ନାହିଁ। ହାଲେଲୁୟା। ପ୍ରଭୁ ତାଙ୍କର ଗୋଟିଏ କଥା ମଧ୍ୟ ତଳେ ପଡିବାକୁ ଦେଲେ ନାହିଁ। ପ୍ରଭୁ ତାଙ୍କୁ ସଫଳତାର ଶୀର୍ଷକୁ ନେଇଗଲେ।
सामुएल जे कि जड़े जाजक एवं विचारकर्ता भावरे उत्तम विचारकर्ता भावरे लोक मानकर प्रीतिभाजन हेले बालक समयरु सान समयरु प्रभु ताको व्यवहार कले ताकर गोटिए कथा मध्य तळे पड़िबाकू देले नाही। जोसेफ कर जीवन को जदि देखिबा जोसेफ कर जीवन रे मध्य सेही प्रकार भावरे हेला प्रभु ताको संगे संगे रहिले प्रभु ताकर प्रतिटी कथा को ग्रहण कले से ईश्वर को विरुद्ध रे गले ईश्वरकर वाक्य बा ईश्वरकर वाक्य को से निजस्व करथिले ताको जीवन रे विफलता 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 आसिला किंतु प्रभु तांको उन्नत करेले एवं शेषरे से देशर प्रधानमंत्री हेबार सुजोग पाइले। राजा कहले केवल सिंहासन रे आमे बड़ थिबा बाकी सबू तुम हस्तरे तुमे जहा कहब ताहा लोक माने करिवे। देश को बदलेबार अधिकार तांको पाखरे आसिला। प्रिय माने अनेक विषय गुड़ाक रही अछि ईश्वर कार्य करती प्राणर उत्तर दियंती हुए तो से नीरव कोठरी भितरे जोसेफ से दिन प्रार्थना करुथिले केबे मोर दुखर दिन बुझिबो आउ प्रभु तांको आशीर्वाद कले। दानिएल कर जीवन में ताहा हैला दानिएल को मध्य प्रभु सेही प्रकार भाव व्यवहार कले। दानिएल को लोक माने सिंहर गातरे पकई देले किंतु दानिएल कर प्रार्थनार उत्तर से दिन तांको पुणी राजा पाखरे आनी पहुंचे देला। जेहेतु से ईश्वर को ठारे लागी रहिथिले आपण एवं मु जदि ईश्वर को ठारे लागी रहितिबा आज अनेक समय अनेक प्रभुकर दास मानकर जीवन दुखर कहानी मु शुणी थाए जे कौन करिवे आज्ञा आज अनुष्ठान बंद हो गला बाहर फंड आसी पारु नहीं तेणु आम माने बाध्य हेलु बाहर काम करिबा पाई निराश विषय गुड़ाक आसी थाए। अनेक जन जो माने कि विजातीय परिवार जो माने तो आम ख्रीष्टीय समाज भितर आसीचु हुए तो आमे किछि ना किछि करी आमे चली जाऊ किंतु जो माने विशेष करी निजर परिवार को पछ करिकी प्रभुंक पई आसीचंती से मानक क्षेत्र बहुत बड़ दुखर विषय अटे समस्यार विषय अटे से माने घर को फेरी पारंती नाही कौन मुह नहीं कि जिबे लोक ताकरी घर लोक तांको कहबे ना अरे तू जीशु पते जाइलु कौन एटा गोटे जीशु तो कौन किछि करि पारलेनी पळे आसिलु पुणी तेणु से माने पछुक मध्य फेरी पारंती नाही दुखर विषय। प्रिय माने प्रार्थनार उत्तर प्रभु देवा पाई चाहंती सेति पाई आमाने प्रार्थना रे लागि रहिबा प्रभुंक वाक्य रे लागि रहिबा। तृतीय विषय से जोहन 16 पर्व 33 पद जोहन 16 पर्व 33 पद सेठी कोन लिखा जाए तुमे माने जेपरी मोटारे शांति प्राप्त हुओ एथि निमंते मु तुममानकु एही सब विषय कहि अछि जगत रे तुममानक निमंते क्लेश अछि किंतु साहस धर मु जगत को जय करी अछि। हालेलुया। तृतीय विषय होछि झड़ मध्यरे शांति झड़ मध्यरे शांति प्रभु प्रदान करिवे ईश्वर आपण को शांति प्रदान करिवे समस्या भितरे शांति आसीबो अभाव भितरे स्वभाव आसीबो दारिद्र्यता मध्यरे धन विषय आसीबो प्रभु आपण को अनाथ करिवे नाही कारण परमेश्वर केबे हेले अधा बाटरे आपण को हाथ को छाड़िबे नाही अधा बाटरे छाड़िबे नाही से आपण को कथा देइचंती मो तुमको से पर्यंत नहीं जीवी। प्रिय माने आपण एवं मु जेतेबेले आमानकर जीवन रे पारिवारिक समस्या गुड़ाक आसे आर्थिक समस्या आसे मिनिस्ट्री रे समस्या आसे सेतेबेले प्रभु आपण को एई वाक्य द्वारा कथा कहिया पई चाहंती तुमे माने जेपरी मो ठारे शांति प्राप्त हुओ जदि आपण ख्रीष्टंक ठारे लागि रहिचंती ख्रीष्टंकर वाक्य आपणक ठारे लागि रहिछि आपण शांति प्राप्त हेबे आपण सांत्वना प्राप्त हेबे ईश्वर आपण को निराश करिवे नाही हताश करिवे नाही जगत रे तुममानक निमंते क्लेश अछि यीशु मना करू नाहंती बेले बेले रॉन्ग इंटरप्रिटेशन हुए जो माने मिनिस्ट्री करंती जो माने प्रभुकर वाक्य नै कि जानती से माने अनेक समय कहि दियंती आपण यीशुक पटक चली आसंत आपनकर किछि असुविधा नाही प्रभु आपण को सुस्थ कर देबे प्रभु आपण को शांति प्रदान करे प्रभु आपण को धन प्रदान करिवे मो कहिबा पई चाहे एपरि रॉन्ग इंटरप्रिटेशन न करा जाओ
ଯୀଶୁଙ୍କ ପାଖକୁ ଆସିଲେ ବେଶୀ ଦୁଃଖ ଅଛି ପ୍ରିୟ ମାନେ। ମୁଁ ଡାଇରେକ୍ଟ କୁହେ, ଯେହେତୁ ଅନେକ ଅଣଖ୍ରୀଷ୍ଟୀୟ ପରିବାର ଭିତରକୁ ମୁଁ ଯାଏ, ସେମାନଙ୍କୁ ଡାଇରେକ୍ଟ କୁହେ, ଭାବନ୍ତୁ ନାହିଁ ଯେ ଯୀଶୁଙ୍କୁ ଧରି ପକେଇଲେ ଆପଣଙ୍କର ସବୁ ସୁବିଧା ହେଇଯିବ। ଅସୁବିଧା ଆସିବ। କାରଣ ଗୋଟିଏ ରୋଗ ହଉଛି ମାଧ୍ୟମ ସତ୍ୟ ଈଶ୍ୱରଙ୍କୁ ଜାଣିବା ପାଇଁ। ସମସ୍ୟା ଭିତରେ ସତ୍ୟକୁ ଖୋଜିବା ପାଇଁ ଗୋଟେ ମାଧ୍ୟମ ଅଟେ, କିନ୍ତୁ ପ୍ରଭୁ ଆପଣଙ୍କୁ ପ୍ରତିଟି ପରିସ୍ଥିତିରେ ସାହାଯ୍ୟ କରିବେ। ରୋଗ ଆସିବ ନାହିଁ ବୋଲି ମୁଁ କହୁନାହିଁ, କିନ୍ତୁ ରୋଗ ଆସିଲେ ସୁସ୍ଥତାର କାର୍ଯ୍ୟ ମଧ୍ୟ ହେବ। ହୁଏତ ଆପଣଙ୍କର ଛୋଟ ସମସ୍ୟା ଥିଲା, ସେଇ ସମସ୍ୟାରେ ହୁଏତ ଆପଣ ପ୍ରଭୁଙ୍କ ପାଖକୁ ଆସିଲେ, କିନ୍ତୁ ୟା ପରେ ବଡ ସମସ୍ୟା ଆସିବ, ସେ ବଡ ସମସ୍ୟାରେ ମଧ୍ୟ ପ୍ରଭୁ ଆପଣଙ୍କର ସହିତ ରହିବେ। ଲୋକମାନେ ସତ୍ୟକୁ ଜାଣନ୍ତୁ। ଲୋକମାନଙ୍କୁ କୌଣସି ମିଥ୍ୟା ପ୍ରତିଶ୍ରୁତି ନ ଦିଆଯାଉ। ପ୍ରିୟ ମାନେ, ଏଠି କୁହାଯାଉଛି ଜଗତରେ ତୁମମାନଙ୍କ ନିମନ୍ତେ କ୍ଲେଶ ଅଛି। ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ ନିମନ୍ତେ କ୍ଲେଶ ଅଛି, କିନ୍ତୁ ତା ଭିତରେ ସାନ୍ତ୍ୱନା ଅଛି। ସେଦିନ ଯେତେବେଳେ ଶିଷ୍ୟମାନଙ୍କୁ ଧରିକି ଶିଷ୍ୟମାନେ ଯୀଶୁଙ୍କୁ ଛାଡିକି ନୌକାରେ ଚାଲି ଯାଉଛନ୍ତି, ସେଇଠି ଆପଣ ମାନେ ଅନୁଧ୍ୟାନ କରନ୍ତୁ ଯେ ଶିଷ୍ୟମାନଙ୍କ ଭିତରୁ ଅନେକ ଜଣ ଯୋଉମାନେ କି ସମୁଦ୍ରରେ ଯାତ୍ରା କରିବାର ଅନୁଭୂତି ଥିଲା। ଯୀଶୁଙ୍କର ଶିଷ୍ୟ ହେବା ପୂର୍ବରୁ ସେମାନେ ଅନେକ ଥର ମାଛ ଧରିବା ପାଇଁ ଡଙ୍ଗା ନେଇକି ଯାଇଛନ୍ତି। ଡଙ୍ଗାକୁ କେମିତି କଣ୍ଟ୍ରୋଲ କରାଯାଏ ତାହା ସେମାନଙ୍କର ଅଭିଜ୍ଞତା ଥିଲା, କିନ୍ତୁ ଆଜି ସେମାନେ ବିଫଳ ହଉଛନ୍ତି। ଯୀଶୁ ତାଙ୍କର ଗୁରୁ ଅଟନ୍ତି, ତା ସତ୍ତ୍ୱେ ବି ସେମାନେ ବିଫଳ ହଉଛନ୍ତି। କିନ୍ତୁ ରାତ୍ରିର ଚତୁର୍ଥ ପ୍ରହରରେ ଯେତେବେଳେ ଯୀଶୁ ସେମାନଙ୍କ ପାଖରେ ପହଞ୍ଚୁଛନ୍ତି, ଆଉ ଯୀଶୁ ଯେତେବେଳେ ସେ ଡଙ୍ଗାରେ ସବାରି ହଉଛନ୍ତି, ଲେଖା ଯାଉଛି ତତ୍କ୍ଷଣାତ୍ ସେମାନେ ଆରପାରିରେ ପହଞ୍ଚିଲେ। ହାଲେଲୁୟା। Without Jesus, life is failure. With Jesus, life is success. ଯୀଶୁଙ୍କ ବିନା ଆପଣଙ୍କର ଜୀବନ ବିଫଳ ଅଟେ, କିନ୍ତୁ ଯୀଶୁ ଯଦି ଆପଣଙ୍କ ସାଙ୍ଗରେ ଅଛନ୍ତି, ଆପଣ ସବୁଠାରୁ ସଫଳ। ସବୁଠାରୁ ସଫଳ। ପ୍ରିୟ ମାନେ, ପ୍ରଭୁ ନାମର ଧନ୍ୟବାଦ। ତୃତୀୟ ବିଷୟ ହେଲା ଆପଣଙ୍କର ଝଡ଼, ଆପଣଙ୍କର ସମସ୍ୟା, ଆପଣଙ୍କର ଅଭାବ ଭିତରେ ଈଶ୍ୱର ସାନ୍ତ୍ୱନା ପ୍ରଦାନକାରୀ ହେବେ। ଚତୁର୍ଥ ବିଷୟ 2 କରନ୍ଥୀ 5:17, ଯୋଉଟା ଆପଣଙ୍କର ଅନେକଙ୍କର ମୁଖସ୍ଥ ପଦ ଅଟେ। 2 କରନ୍ଥୀ ତାର 5:17, ସେଇଟା ଆମେ ସମସ୍ତେ ଜାଣୁ, ଯଦି କେହି ଖ୍ରୀଷ୍ଟଙ୍କ ଠାରେ ଅଛି ତେବେ ସେ ନୂତନ ସୃଷ୍ଟି ହୋଇଅଛି। ପୁରାତନ ବିଷୟ ସବୁ ଲୋପ ପାଇଅଛି, ଦେଖ ନୂତନ ବିଷୟ ସବୁ ହୋଇଅଛି। ହାଲେଲୁୟା। ଯେତେବେଳେ ଆପଣ ଏବଂ ମୁଁ ଖ୍ରୀଷ୍ଟଙ୍କ ଠାରେ ସଂଯୁକ୍ତ ଜୀବନ କାଟିବା, ଆମ ଜୀବନ ଗୋଟେ ନୂଆ ହେଇଯିବ। ନୂଆ ଧର୍ମରେ ପରିବର୍ତ୍ତନ ହବ ନାହିଁ, ନୂଆ ସ୍ୱଭାବରେ ପରିବର୍ତ୍ତନ ହବ। ନୂଆ ସ୍ୱଭାବ, କାରଣ ଖ୍ରୀଷ୍ଟଙ୍କ ପରି ଆପଣ ଜୀବନ କାଟିବେ। ଖ୍ରୀଷ୍ଟଙ୍କର ଜୀବନ ଥିଲା ତ୍ୟାଗର ଜୀବନ। ଖ୍ରୀଷ୍ଟଙ୍କର ଜୀବନ ଥିଲା ସ୍ନେହପୂର୍ଣ୍ଣ ଜୀବନ, ଦୟାରେ ବିଗଳିତ ହେବା ଜୀବନ। ଆଜି ଆମେ କେତେ ଜଣ ଦୟାରେ ବିଗଳିତ ହେଉଛୁ? କେତେ ଜଣ ଆମେ ତ୍ୟାଗପୂର୍ଣ୍ଣ ହେଇଛୁ? ନା ଆମେ ଏଇ ପ୍ରାର୍ଥନା କରୁଛୁ, ମୋ ପାଖରେ ଯାହା ଅଛି ଆଉ କେମିତି ଅଧିକ ଲାଭ ହବ। ଆମେ ଆଜି ବି ଜମି କିଣିବା ପାଇଁ ବ୍ୟସ୍ତ ହଉଛୁ। ମୋର ଅଛି, ମୋର ପରିବାର ଚଳିବା ପାଇଁ ଜମି ଅଛି, ତା ସତ୍ତ୍ୱେ ମଧ୍ୟ ଆମେ ପାଳକଙ୍କୁ କହୁଛୁ, ଆଜ୍ଞା ସେଇ ଯୋଉ ଜମିଟା ଅଛି ନା, ସେଇଟା ମୁଁ ଚାହୁଁଛି କିଣିବା ପାଇଁ, ପ୍ରାର୍ଥନା କରିବି ଯେମିତି ସେ ଜମିଟା କିଣି ପାରିବି। ଆଜି ମୁଣ୍ଡ ଗୁଞ୍ଜିବା ପାଇଁ ଆମର ଘର ଅଛି, ତା ସତ୍ତ୍ୱେ ବି ଆମେ ଆଉ ଗୋଟେ ବିଲ୍ଡିଂ କିଣିବା ପାଇଁ ଚେଷ୍ଟା କରୁଛୁ, ଗୋଟେ ଆପାର୍ଟମେଣ୍ଟ କିଣିବା ପାଇଁ ଚେଷ୍ଟା କରୁଛୁ। ଆଜ୍ଞା ପ୍ରାର୍ଥନା କରିବେ, ଆଉ ଯେମିତି କି ମୁଁ ସେଇ ଆପାର୍ଟମେଣ୍ଟଟା କିଣି ପାରିବି, ମୁଁ ସେଇ ଜାଗା କଣ ଘରଟା କିଣି ପାରିବି। ଆଜି ମୋର ଗାଡି ଅଛି, ତା ସତ୍ତ୍ୱେ ବି ମୁଁ ଆଉ ଗୋଟେ ଗାଡି କିଣିବା ପାଇଁ ଚାହୁଁଛି। ମୁଁ ପ୍ରାର୍ଥନା କରୁଛି। ସେଦିନ ଯେତେବେଳେ ଯୁବକ ଯୌବନ ପାଖକୁ ଲୋକମାନେ ଆସିଲେ, ସେମାନେ କହିଲେ, ଯେତେବେଳେ ଯୁବକ ଯୌବନ ସେମାନଙ୍କୁ ଆହ୍ୱାନ କରୁଥିଲେ, ମନ ପରିବର୍ତ୍ତନ କର, ଈଶ୍ୱରଙ୍କ ରାଜ୍ୟ ସନ୍ନିକଟ। କହିଲେ ଆଜ୍ଞା ଆମେ କଣ କରିବୁ? ଲୋକମାନେ ପଚାରିଲେ।
से कहले तुमମାନଙ୍କର जदि तुम पाखरे दुईटी वस्त्र अछि गोटिए वस्त्र तुमे निज पई रख आ गोटे वस्त्र जहार नाही ताहाकु देई दियो। करग्राही माने आसिले से माने पचाले आमे कोन करिवु से कहले जहा तुमरो दरकार जेतिकी खजणा नवा दरकार सेतिकी नियो ताठो अधिक नियो नाही। सैनिक माने आसिकी पचाले ताहले आमे कोन करिवु आमे तो सैनिक माने से कहले बଳରେ कि छଳରେ लोकंको लुट नाही तुमर पावर अछि बोली लोकंको धमके कि लोकंको पैसा नियो नाही। प्रिय माने आजी आपण एवं मु आज आम पाखरे सबु थाई कि भी आमे प्रार्थना करूछु प्रभु मते आउ गोटे किछि दियो किंतु आमे कोन चेष्टा करिछु कि आम गाँ रे आम साही रे कि अन्य संप्रदाय रे एपरि केही लोक अछंती जो मानकर किछि आवश्यक अछि। आज आमने केबे चेष्टा करिछु कि प्रभुंकर सेवक सेविका माने मु जेमति या पूर्वरु कहूतिली अनेक जन जो माने कि आज अनुष्ठान सेमानक पछरे नाही जोटा कि हमर बैक बोन अटे। कथारे अछि जदि स्वामी अछि ताहा होछि ता स्त्री रो बळ स्त्री रो अंटार बळ होछि ता स्वामी से किछि न करि पारु किंतु जदि स्वामी अछि तार साहस मो स्वामी अछंती बोली आउ गोटे पुरुषर बळ होछि ता अंटारे जदि पैसा अछि ता पाखरे जदि पैसा अछि सेटा होछि ता पई बळ। प्रिय माने आपण चिंता करंतु आज अनेक प्रभुंकर सेवक माने से माने तांको पाखरे होय तो पैसा नाही किंतु आपणको पाखरे अछि आपण प्रार्थना करंतु ना एपरि कोनोसी सेवक अछंती जो माने अभाव रे चलुचंती से माने सेमानकर पिला पाखरे सेमानकर स्त्री पाखरे आज हारी जाउछंती। आमे तो प्रार्थना करूचु प्रभु तुम लोक मानकु दया कर बोली किंतु किए करिवो से दया करिबाटा किए करिवो गोटे घटना कहिबी से घटना रे जने पाळक तांकर हठात करी से एटा होची आमानकर साउथ आफ्रिकार घटना सत्य घटना उगांडा सहर रे हठात बाहर सैनिक माने आसिले से गाँव से लोक मानकु जबरदस्ती बंदूक मुन देखैकी से मानकु नेई गले आउ से मानकु गोटे रिफ्यूजी सेंटर रे रखिले आउ से सेंटर रे रहउतबा समय से माने बहुत लोक तांका भितर अनाहार रे मरी गले अनेक पिला माने अनाथ होई गले आउ एपरि समय से पाळक चिंता कले जे एमानक पई कोन करिबा लोक मानकु से उत्साहित कले जदि तुम पाखरे किछि अछि ताहले तुमे किछि किछि बाहर करो। लोक माने प्रथमे विरक्त हेले कहले आज्ञा एठी आमे भोकरे अछु अनाहार रे अछु आम पाखरे कोन अछि से कहले नाइ तथापि तुम पाखरे जाहा अछि देखो आ प्रथमे से माने शीत आसुथबारु कमल कोन कले बाहर कले जा पाखरे जोड़े अछि से गोटिए कमल देला आ से कमल एमती नै कि किछि किछि पिला मानक पाखरे दौ दौ गोटे अनाथ झियो पाखरे पहुंचिला कमलटी आ जेतेबेले से कमलटी पहुंचिला सेतेबेले से कहिले से झियोटी कहिबाकू लागिला जे मु जानिली जे ईश्वर मोर भी जत्न नियंती ईश्वर मते भी आज साहाय्य करि पार तार आखिरे लुह थिला से लुह आनंदर लुह थिला कृतज्ञतार लुह थिला से पाळक को कुंडे पकेला एवं कहिला जे ईश्वर आज भी मते प्रेम करंती। प्रिय माने आपणकर से छोट साहाय्य हुए तो अनेक प्रभुंकर सेवक मानकर परिवार को आशीर्वाद आनीदेव आउ रियल मिनिस्ट्री रो ए जो प्रयास रही ताहा गोटे सफलीकृत हब। आज अन्वेषण करंतु एपरि के अभावग्रस्त लोक अछंती के विधवा माँ माने अछंती कि भौणी माने अछंती कि अनाथ पिला माने अछंती कि जो मानक पाखरे आमे एक साक्ष्य स्वरूप हो पारे गोटे नूतन जीवन आपण सृष्टि करि पारिबे एटा गोटे नूतनता आसीबो आपण बड़ दिन जेतु समय आगामी दिन बड़ दिन पई समस्त प्रयास समस्त परिवार रे खुशी आनंद हबो नुआ वस्त्र किणा हबो घर द्वार रंग लगा हबो आउ कोन कोन सब हबो आउ आजिकाली तो कार्टून भी करूचंती लोक माने मते आश्चर्य लागे एबे भी लोक माने जीसु को 2000 वर्ष तळकु फेरे नियंती आउ निज घरे नडा छपर करी
गाई मेंचे आनी बांधी देई हाँ आउ गुहाल कुंड तैयारी करी जीसु को जोसेफ को मरियम को समस्त को सेठी बसई दियो आज भी तांको पई जीसु परित्राण करता नुह जीसु से शिशु हेकी अछन हाँ केतेक गिरजा घरे मध्य मु देखे जे सेमाने भी सेंती नडार छपर करी गाई को आनी बांधी देई आउ जीसु को से कुनी शिशु रूप रे रखन तेणु प्रिय माने जीसु आज आउ शिशु हेकी नाहंती जीसु ऑलरेडी जाइके पितांको दक्षिण पार्श्व रे बसिलेनी आउ से शिशु जीसु नहंती से वर्तमान आमानक पई सहायकारी आत्मा को पठेई सारलेनी तेणु पुरुणा परंपरा भितर बाहरी आसु नूतन जीवन आम भितर सृष्टि हो शेष विषय कही शेष करी ऑलरेडी आम समय बाहर को चली जाइछु फिलिपियो 3 पर्व 9 पद फिलिपियो 3 पर्व 9 पद से लिखा जाए पुणी व्यवस्था पालन हेतु निजर धार्मिकता प्राप्त न होई बरं जेपरी ख्रीष्टଙ୍କ ठारे विश्वास द्वारा ईश्वर दत्त विश्वास मूलक धार्मिकता प्राप्त हुआ हाँ फिलिप मंडली को साधु पाउल कहउचंती तुमे से व्यवस्था पालन द्वारा न जो विषय एबे कहउतिली आमे भाबुचु कोन बड़ दिन आसिला नुआ वर्ष आसिला गुड फ्राइडे आसिला हाँ आउ पुनरुत्थान आसिला एइटा को केवल पर्व भाव रे आमे पालन करिबा मु कहबा पई चाहे ताकू पर्व भाव रे नुह किंतु धार्मिकता भाव रे पालन करंतु बड़ दिन दिन आपण चेष्टा करंतु आउ कहा परिवार रे बड़ दिन आनिबा पई एइटा ऑलरेडी विजातीय माने कलेनी प्रिय माने आपण माने देखुतिबे दिवाली समय रे ए रिसेंटली दिवाली जाईछि दिवाली समय रे से माने त्योहार बनेबा पई गरीब परिवार भितर को जाउछंती से माने कोठु सिखिले आगुरु सिखि नतिले ए ख्रिस्टीय समाज रु सिखिचंती तेणु आमे याकू बहुल मात्रा रे कले भल हबो ए वर्ष बड़ दिन एपरी कौनसी प्रभुंकर लोकंक परिवार को आपण पळांतु सेठी बड़ दिन पालन करंतु ब्लेसिंग आसीबो आशीर्वाद आसीबो से दिन सुना कुंदुरु गंधरस नहीं कि से पंडित माने केते जन पंडित बोली लेखा ही नाही केतेक पंडित बोली लेखा हिची अनेक समय इंटरप्रिट करा जाए सुना कुंदुरु गंधरस 3 जन पंडित आस्तिले बोली आ पिक्चर रे मध्य 3टा जेहेतु पंडित बसी थांती तेणु करी तो केतेक पंडित से माने सुना कुंदुरु गंधरस नहीं कि आसीथिले आज आपण मध्य सुना कुंदुरु गंधरस नहीं कि जानतु शिशु जीशु को भेटिबा पाई प्रिय माने धार्मिकतार वस्त्र को आज परिधान करंतु ख्रीष्ट आपण ठारे अछंती आपण ख्रीष्टଙ୍କ सहित संयुक्त जीवन काटुचंती तो एबे आपण दियंतु आज डेट रु आरंभ करंतु जे आसंता बड़ दिन मु एमिति गोटे परिवार भितर को जीवी जो परिवार भितरे बड़ दिन कोन जानि नथिबे तांकु आपण भेटिबे कहिबे आ प्रभु आपण को प्रेम करंती ईश्वर आपणक पई ए जगत को आसीथिले सेहिति पई एई प्रेमर उपहार आपण कोन करूचंती आपण आपणकर ख्रीष्टीय परिवार रे केक को बांटुचंती हां आपण सेई पिठा को बांटुचंती आपण सेई मिठा को बांटुचंती नहीं ट्रे धरी धरी आपण ए घर को से घर को से एटा बडे भल लागे मु भी छोटटी बेले मो पडिसा घरे भी करिछि मो मां चकुली बनै दियंती आ पिठा गुडी को आरिसा पिठा आ रोज केक आ ए सब गुडी को बनै दियंती मु सकाळ सकाळ पडिसा घर को जाए सानटे हेतिले आउ देवी नमस्कार करिबी आउ आसीबी किंतु जेतेबेले मु प्रभुंकर सेवा कली सेटा मु बंद कर देछि वर्तमान मु विजातीय परिवार को जाउछि आ स्पेशली ए गत वर्ष मु आरंभ करिछि मुस्लिम मिनिस्ट्री एबे हिंदू भाई भणी मानक पाखकु न मुसलमान भाई मानक पाखकु जाउछि सेमान को जाई के कहूछि अल्लाह आपणक पई एक नबी को जगैछंती से नबी आज दिन रे जन्म हेछि आ सेमान को प्रेमर वार्ता देछि आ आश्चर्य हेबे एई वर्ष माने 2024 बड़ दिन रे मु तांको परिवार को जाइथिली गोटे मुस्लिम परिवार को जाइथिली गोटे केक नहीं कि छोट केक नहीं कि आओ वर्ष 2025 रो जो ईद रे तांको घरु गोटे बिरयानी
टिफिन पूरा मो घर को आसला गोटे फ्रेंड सर्कल हेगला गोटे बंधुता हेगला गोटे छोट उपहार रे से मते एते भल पाइबा को लागिले तांकर गोटे कॉस्मेटिक दुकान अछि जोठी कि पाउडर कौन कौन सब जाक मिले क्रीम फ्रीम गुड़ा को मिले आ सेठू आमे किणु किणु तांको सहित गोटे संपर्क हेतिला आ मु तांको बड़ दिन रे छोट उपहार देली किंतु से कोन भाबिले ए पाई मो घर को से पळे आस्तिले आ सुंदर खीरी कौन कौन सब पिठा पଣା सब बनै कि गोटे बिरयानी टिफिन पूरा 5 टकिया थाक गोटे मो घर को पळे आसला प्रिय माने এই খুশি আনন্দ আজি আমি অন্য পরিবার রে বাটি পারিবা তেনু প্রভু আমানকু আশীর্বাদ করন্তু সময় অভাবরু মো সংক্ষিপ্তরে রখুছি পাঁচটি বিষয় কহিলি যেতবেলে আমমানে খ্রিস্ত সহিত সংযুক্ত জীবন কাটিবা আত্মিক ফল ধারণ করিবা ଆମେ ପ୍ରାର୍ଥନାର ଉତ୍ତର ପାଇବା ଝଡ଼ ମଧ୍ୟରେ ଆମେ ଶାନ୍ତିକୁ ପାଇବା ନୂତନ ଜୀବନ ଆମ ଭିତରେ ଗୋଟେ ସୃଷ୍ଟି ହେବ ଏବଂ ଆମମାନେ ଧାର୍ମିକତାର ବସ୍ତ୍ରକୁ ପରିଧାନ କରିବା ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ এই ବର୍ଷ ଆମମାନଙ୍କ ପାଇଁ ଏକ ଆଶୀର୍ବାଦର ମଙ୍ଗଳର ବର୍ଷ ହଉ ପ୍ରଭୁ এই ସଂକ୍ଷିପ୍ତ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ এই ସୁଯୋଗ ପାଇଥିବାରୁ ମୁଁ ଆଉ ଥରେ ରିଅଲ ମିନିଷ୍ଟ୍ରି ନିକଟରେ ଏବଂ ରିଅଲ ମିନିଷ୍ଟ୍ରିର ହୋଷ୍ଟ ମହାଶୟଙ୍କ ନିକଟରେ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଆମେନ୍ धन्यवाद सर बहुत बढ़िया गुरुत्वपूर्ण शिक्षा प्रत्येक निमंते प्रयोज्य वाक्य अति शिक्षणीय वाक्य अति उत्तम यही वाक्य आम प्रत्येक जीवन में फलप्रद हो पुणी आपण को बहुल भाव में प्रभु आशीर्वाद करंतु बुद्धि ज्ञान शक्ति सामर्थ्य परिपूर्ण करी आगामी दिन मानक गौरवार्थी व्यवहार धन्यवाद धन्यवाद सर ए समय आम विज्ञापन शुणा होस्ट महाशय को अनुरोध करे से